हे प्रभु माल मा प्रभु प्रभु कौन कर सका सका ग्राहक किए आसिले पेपर टे पढ़द आ देखा कौन बाहर हाँ महात्मा गांधी प्रतिमूर्ति को भांगे दुर्वृत्त एम तो सब करे कर मनीष श्री श्री रविशंकर धवलेश्वर दर्शन गिरफ घटना विभिन्न महल रु निंदा सब भल हाँ ये पेपर पढ़ुची पिंधिक बसुन कौन एम जान पार बोधे कौन है पांच हजार केस है जान पार बोधे कौन पांच हजार केस जानपन पॉजिटिव केस पांच हजार है मास्क पिंधिक बस मोदी कल्याण बहुत कल्याण कर जानी तुम जिंदगी पेपर पढ़ी तुम औकात है पेपर पढ़ाप पढ़ले आमर आँ औकात रमें तो दलय शासक टोका आम तम आगे किए आमर बा कि औकात आम मानु आमर औकात ना कहीं गोटे सकाल गोटे औकात फौकात बस कथबार्ता कर पुड़िया दल बढ़िया बढ़िया चुट्टीटा तो बढ़िया कुंडे पूरा काटिक भल कि आईच सैडा बोधे कहीं कूरबूर मान ट्रिमर मार दे बोधे ना से मेसीन ना मुझे जानी सी गोटे अलग छोट छोट कर केची देला कहीं मुझे कहला तू कौन करा कथा कर सी गोटे तार ना करदे अलग प्रकार देखाऊ मन निज शाहरुख खान भाच हाँ हाँ आउ कौन हम ये तो कस्टमर छाड़ सका सका धूप बोले ठाकुर डाकिला आईला गोटे आई आसुना सका ना मुझे कौन ये ओ बाबू लाबू ये कौन कल कहल कौन कहले छे छे तुम देर पड़िया लगी खाले क्षमा मांगी तुम छाड़ शुण गोटे कम कर तुम जाओ धोदी पल जाओ ना धोदी पलि कह तो बड़ कथ तुम कहला मो पेट पुरी जाऊ मु दुकान बंद कला बेलू से मो धुआई रागी मंडुआ कर सामान्य छोटिया दागटा तमें हूँ टीका साबुन मात्र छाड़ी तुम कौन आम एम केते बड़ बड़ दाग गोटा राति सफा कर दे ये कौन एम तुम छाड़ तुम जदि रागुच मन दुख करुच मुझे दुकान भितर जाऊक पोची दौ मो दुकान भांगिज थाउ थाउ मु गला बेलू मोर ये सफा सफी करदे कि कष्ट बुझल बाबू लाबू गोटाए कथा कह तुम्हें दलय शासक लोक तुमर से गोटाए दाग कौन हजार दाग बेल पड़े तुम से लिभे दब आम तो कौ गाई गोबर किसी नुह ये जो दाग पड़ा ये दाग को लिभ किए कौन एत कथा कही जम सात हजार टाइम तुम लिभे दब आम लिभे पार साधारण लोक एत कथा कौन कौ जम साधारण लोक नुह टीका कौन दाग पड़ जाइए तुमको कष्ट कौन मो धोक पचीदेवि हाउ बाबू लाबू था घर को गले सफा सफी कर धोईदे था हाँ ठीक अच्छे तुम्हें जब चाहून तर ठीक अच्छे दि मो पुड़िया दल कक मो पुड़िया दिए बा से मणीष मरा कंपानी से जो गुटखा को मुझे मो दुकान रखी कि आबीन हाँ मणीष मरा हाँ ये मणीष मरा कौन कौन ये मणीष किए मारा कौन जान पार न कौन ये तमरी ब्रा तमरी ब्रांड कमला पसंद कमला पसंद खाई मरीगले हाँ
ତମେ ଏଠି କେତେ ବର୍ଷ ହେଲାଣି ଦୋକାନ କଲଣି? ମୁଁ ପାଞ୍ଚ ବର୍ଷ ହେଇଗଲା। ପାଞ୍ଚ ବର୍ଷ? ହଁ, ମୁଁ ତମ ପାଖରେ ଆସିକି କେତେ ବର୍ଷ ହେଲାଣି ଖାଉଛି। ହଁ, ସେ ତମେ ତ ପାଞ୍ଚ ବର୍ଷ ହେଲା ଖାଉଛ, ଆଉ ଆଉ କିଛି? ହଁ, କିଛି ହେଇଛି, କିଛି ଘଟିଛି, ଓଲଟି ଯାହା ହେଇଛି ବଢ଼ିଛି। ମୁଁ ତ ମରିନି ନା, ତାହେଲେ କେମିତି କହୁଛ ମରିଲ? ଇଏ କ'ଣ ବୁଝୁନ, ମୋ କମ୍ପାନୀରେ କାମ କରିକିରି ମରିଗଲେ। ମ କିଏ ମରିଗଲେ? ଯିଏ କାମ କରୁଥିଲେ ଲୋକମାନେ। ହଁ, ବାସ୍ ବିରୋଧୀ ବାଲାଙ୍କୁ ମିଳିଗଲା ଗୋଟେ ଖୁରାକି। ଆଉ ଏଇନା କହିବେ ଏଥିପାଇଁ କା ଦାୟୀ ରାଜ୍ୟ ସରକାର? ଆଉ ଆଉ ହକ କଥା କହିବେନି କାହିଁକି? ମ ହକ କଥା କହିଲେ ତମକୁ ବାଧି କ'ଣ ହକ ମାନେ କ'ଣ ହକ ଅଛି? ହଁ, ଲୋକମାନଙ୍କୁ ଆମେ କହିଥିଲୁ ଯାଇ ସେଠି ଯାଇକି ଚାକିରି କର, ହଁ ନା? ସରକାର କହିଥିଲେ ଯାଇ ଚାକିରି କରିବା ପାଇଁ। ବାବୁଲାବୁ ତମେ ବୁଝୁନ, ଆଉ କଥାଟା ଘଟଣା ଆଡ଼କୁ ଆସ। ମୁଁ ସରକାର କ'ଣ ଆଉ କହିଛନ୍ତି? ମୁଁ ମାନୁଛି ସରକାର କହିନାହାନ୍ତି, ହେଲେ ମାନେ କହିଥାନ୍ତ କମ୍ପାନୀରେ କାମ କରିବା ପାଇଁ ତ ମନା କରିପାରିଥାନ୍ତେ ନା। କ'ଣ ପାଇଁ ମନା କରିଥାନ୍ତେ? ମାନେ କ'ଣ ପାଇଁ ମନା କରିଥାନ୍ତେ? ହଁ, ମନା କରିଥାନ୍ତେ, ତାପରେ କହିଥାନ୍ତେ ବେକାରୀ ସମସ୍ୟା ବଢ଼ୁଛି, ଆମକୁ ଚାକିରି ଦିଅ, ଚାକିରି ନାହିଁ, ଏତେ କଥା କିଏ ଶୁଣିଥାନ୍ତା? ନା କିଏ ବୁଝିଥାନ୍ତା? ତମେ ବୁଝିଥାନ୍ତ? କାରଣ ଅନେକ ଅଛି। କ'ଣ କାରଣ ଅଛି? କମ୍ପାନୀ ବନ୍ଦ କରିବା ପାଇଁ ବହୁତ କାରଣ ଅଛି। ଯଥା ସୁରକ୍ଷା ଗାଇଡ଼ଲାଇନ୍ କି କମ୍ପାନୀ ମାନି ନାହିଁ। ଦେଖିଥିଲ? ତମେ ଯାଇଥିଲ? ଦେଖିଥିଲ ନା? ତମେ ଯାଇଥିଲ? ଓ ଏତେ କଥା କହୁଛ? କିଲୋ ସକାଳୁ ଆଉଛ, ଦ୍ୱିପହରେ ଖାଇବା ପାଇଁ ଯାଉଛ, ପୁଣି ସନ୍ଧ୍ୟାବେଳେ ଆଉଛ, ପୁଣି ଘରକୁ ଯାଉଛ। ହଁ, ତମର ନିଜର ତ ସମୟ ନାହିଁ, ଦୋକାନ ବନ୍ଦ କରିକି ମୁଁ ଧୋଇବି ଛେପ କହୁଛ, ତମେ ଏତେ କଥା କ'ଣ ଆଣିଛ? ଆଉ ମୁଁ କ'ଣ ଆଉ ଦେଖିବି ଜାଣିବି? ମୁଁ ଆଉ ଦେଖିବା ଜାଣିବା କଥା ପରେ ରାଜ୍ୟର ସବୁ ମାନେ କୁହନ ଯେ ସମସ୍ତେ ଜଳ ଜଳ କିରି ଦେଖାଯାଉଛି, ମାନେ କମ୍ପାନୀରେ ହୁତୁ ହୁତୁ ହେଇକିରି କର୍ମଚାରୀ ଗୁରା ଜଳିଗଲେ, କି ଦୁଃଖ କି କଷ୍ଟ ସେଟା ଦେଖି ହବନି। ଶୁଣ, ଥାଉ ସେ କୁମ୍ଭୀର କାନ୍ଦଣା ଗୁଡ଼ା ଥାଉ, ତମ ପାଖରେ ରଖ ହେଲା। ଆଉ ହଁ, ଆଉ ଗୋଟେ କଥା, ସେଥିପାଇଁ କା ତମେ ଆମକୁ ଆଉ ଦାୟୀ କରନି ବା, ସେଟା ଆମର କିଛି ଭୁଲ ନାହିଁ। ହଁ, ତମ ହାତରେ ତ ଶାସନ କଳ, ଶାସନ ଦଳର ତେମେ ସବୁ ଟୋକା, ଆଉ ତମକୁ କ'ଣ ଫରକ ପଡ଼ିବ କାହାର ଗଲେ କେତେ ଆଇଲେ କେତେ, ତମର କିଛି ଯାଏସେ ନାହିଁ। ଶୁଣ କ୍ଷେତ୍ର ଭାଇ, ମୋ କଥାଟା ଟିକେ ଭଲ କିନି ଶୁଣ, ତମେ ସେ କମ୍ପାନୀକୁ ବି ଦାୟୀ ଦେଇପାରିବନି କି ସେ କମ୍ପାନୀର ମାଲିକକୁ ବି ଦାୟୀ ଦେଇପାରିବନି। ହଁ, ତାହେଲେ ବାବୁଲାବୁ ଦାୟୀ ତାହେଲେ କାହାକୁ କରିବା? ତମ ମଉସା ମାନେ କେନ୍ଦ୍ର ସରକାର। କେନ୍ଦ୍ର ସରକାର କେମିତି ଦାୟୀ ତମେ ଜାଣିପାରୁନ? ଆମର କିଛି ଜଣ ଯୋଉ ମୁଖପାତ୍ର ଅଛନ୍ତି ସେମାନେ ବହୁତ ଟ୍ୟାଲେଣ୍ଟେଡ୍। ବାବୁଲା କ'ଣ ପୁରା ଡହରାମିରେ, ପୁରା ଡହରାମିରେ ପୁରା ଫାଷ୍ଟ କ୍ଲାସ ମାନେ। ଆଉ ମୁଁ ବୁଝିପାରୁନି ତମେ ଆମ ଟୋକରଙ୍କୁ ଭାବୁଛ କ'ଣ କହିଲ? ତାହେଲେ ଭାବୁଛ କ'ଣ ତମେ? ଶୁଣ, ତମେ ଜାଣିନ ଆମ ମାନଙ୍କର ପାୱାର କ'ଣ ହେଲା? ଆମ୍ବଳିଆ ଗୋଟାଏ ଟୋକାକୁ ଡାକିକି ଦେଖ, ସେ ସିଧା ଯିବ ଡାଇରେକ୍ଟ ଆଙ୍ଗୁଠି କରିବ କାହାକୁ କହିଲ? କାହାକୁ? କେନ୍ଦ୍ର ସରକାରକୁ। ହଁ, ବାସ୍ ତମର ତ ସେମାନଙ୍କ ଉପରେ ପୁରା କନଫିଡେନ୍ସ ଅଛି, ଆଉ ସେଇଥିପାଇଁ ତମେ ଆଗତରିଆ କେନ୍ଦ୍ର ସରକାରକୁ ଦୋଷ ଦେଇଦେଉଛ ଆଉ କ'ଣ? ଦେଖେ କ୍ଷେତ୍ର ଭାଇ, ତୁ ଗୋଟେ କଥା ଜାଣିନୁ, ଗୋଟେ ସତ କଥାଟା କହୁଛି ଜାଣିନୁ ହେଲା? କୋଉ କଥା ମୁଁ ଜାଣିନି, କଥାଟା ହଉଛି ଇଏ ତମେ ଅଛ, ତମେ ହାତୀ ଭଳିଆ ଠିଆ ହେଇଛ, ଲୋକ ଦେଖିକି ଡରୁଛି। କ'ଣ ହାତୀ? ଇଏ ତମ ଭଳିଆ ସୁନ୍ଦର ଗ୍ରାହକ ଏଠି ଅଛନ୍ତି, ଆଉ ସିଏ କାହିଁ ଆସିବେ? ଏକାଥରେ ତମେ ମୋର ଯୋଉ 3-4 ହଜାର ଆଜି ବେପାର କରିଦେଲ, ମୋର ତ ଆଜି ମାନେ କୂଳ ପୁରା ଉଦ୍ଧାର ହେଇଯିବ ନା, ବାକି ରଖିଛ ନଭେମ୍ବର 13 ତାରିଖ। ଯୋଉ ଜାଗାରେ ଆମ ପାଖରେ ଉତ୍ତର ନଥିବ ସେଇଠି ଆମେ ଡାଇରେକ୍ଟ ଆଙ୍ଗୁଠି କରିଦେଉ କେନ୍ଦ୍ର ସରକାର। ବାବୁଲା, ତମେ କ'ଣ ଲୋକମାନଙ୍କୁ କ'ଣ ମୂର୍ଖ ଭାବିଲ? ମୂର୍ଖ ନୁହେଁ ତ ଆଉ କ'ଣ, 5-5 ବର୍ଷ ଭିତରେ 5-5 ଲେଖା ଇଲେକ୍ସନ ହେଲା, ଢାପା ଢାପ ଢାପା ଢାପ ଢାପା ଢାପ ଭୋଟ ମାରୁଛନ୍ତି ନା ନାଇଁ ଆମମାନଙ୍କୁ, ଆମ ପୁଣି ଗାଦିରେ ବସେଇଛନ୍ତି ନା ନାଇଁ? ଆରେ
ଭାଇ ତୋର କଥା ଜାଣିନୁ କୋଉ କଥା ଚାରି ପାଞ୍ଚ ଜଣ ଖଣ୍ଡେ ମତେ ଘେରିଗଲେ ତମକୁ ବିଶ୍ୱାସ କରିବନି ଆମର ଯୋଉ ଏଠି ବା କୁଆଡ଼େ ଯୋଉ ଫିଲ୍ମ ହଲ ଇଏ ହାତା ଭାଇ ସୋରୁମ୍ ପ୍ୟାଣ୍ଟ ସାର୍ଟ କିଣିବା କ'ଣ ସେ ଜାଗାନାଟା ଜାଗମରା ଜାଗମରା ଜଗନ୍ନାଥ ମନ୍ଦିର ଜଗନ୍ନାଥ ମନ୍ଦିର କ'ଣ ଖାଇବା ପାଇଁ ଯାଇଥିଲ ତା ପଛଆଡ଼େ ଯୋଉ ଡୁପ୍ଲେକ୍ସ ଘର ଗୁଡ଼ା ଅଛି ସେଠି ଯୋଉ ପାର୍କଟା ଅଛି ଦେଖା କରିବା ଯାଇକି ସେ ଝିଅକୁ ଯାଇଥିବ ଦେଖା କରିବା ତମେ ତମ କାମ ଆମେ ଜାଣିନୁ ମୁଁ ଯାଇଥିଲି ମୁଁ ଜଗିଛି ଟିକେ ମେକଅପ୍ ଫେକଅପ୍ ଆସି ହେଇକି ଆସିଲା ଟିକେ ତାକୁ ନେଟ୍ ନାଗେ ତ ରଖିଛି ହଠାତ୍ କିନା ଦେଖିଲା ବେଳକୁ ପାଞ୍ଚ ଛଅ ବୁଢ଼ା ମୁଁ ଆଡ଼କୁ ମାଡ଼ି ଆସୁଛନ୍ତି ବୁଢ଼ା ମୁଁ ଡରିକି ଛାଣିଆ ଆଇ ତଥାପି କିନ୍ତୁ ମୁଁ ପୁରା ଦମ୍ଭ ଧରିକି ଠିଆ ହେଲି ହଁ ତମର ଷ୍ଟାମିନା ଅଛି ନା ତମେ କ'ଣ ଟୋକା ଏମିତି ଆସିବି ହଟୁ ତାପରେ କ'ଣ ହେଲା ହଠାତ୍ ବୁଢ଼ା ଗୁଡ଼ା ମୋ ପାଖକୁ ପଳାଇଲେ ହଁ ସାଙ୍ଗେ ସାଙ୍ଗେ ମୋ ଆଗରେ ହାତ ଯୋଡ଼ିକି ଠିଆ ହେଇଗଲେ ମାନେ କ'ଣ କହିଲେ ସୁଧ ପଇସା ଦିଅ ବୋଲି ତମେ ବାକି ଆଣିଥାଅ ନା ତମର ପ୍ରକୃତି ଖରାପ ଆମର ଯୋଉ ଶିକ୍ଷା କଥାବାର୍ତ୍ତା ଅଧିକା ଶୁଣ ମୁଁ କ'ଣ କହୁଛି ହେଲା ଆସିଲେ ହଁ ହାତ ଯୋଡ଼ିକି ଠିଆ ହେଲେ ମତେ କହିଲେ ବାବୁଲାବୁ ଆପଣଙ୍କର ତ ଏତେ ସାରା ଯୋଜନା ଅଛି ସବୁ ଯୋଜନା ଗୁଡ଼ା ସକ୍ସେସଫୁଲ ଯୋଜନା ଆପଣ ଗୋଟେ କାମ କରୁନାହାନ୍ତି ଇଏ ଆମ ଭଳିଆ ବୁଢ଼ା ବୁଢ଼ୀମାନଙ୍କ ପାଇଁ କମଳ ଯୋଜନାଟିଏ କଲେ ଭଲ ହୁଅନ୍ତାନି ମୋତେ କେତେ ଖୁସି ଲାଗିଲା ବିଶ୍ୱାସ କରିପାରିବନି ବୁଝିଲ ବାବୁଲାବୁ ତମେ ଏତେ ଖୁସି ହେଇକିରି ତମେ ଏଇ କମଳ ଯୋଜନାଟି କଲ ବେକାର କଥା ବୁଢ଼ାଙ୍କ ଆଗରେ ଗୋଟେ ହଁ ହଁ ମାରିଦେଲି ଆଉ ଏତେ ତମେ ଚିଟିଂ କରିଦେଲ ତାଙ୍କ ସାଙ୍ଗରେ ଶୁଣ କ୍ଷେତ୍ରରେ ଗୋଟେ କଥା କହୁଛି ଆଜି ଶୀତ ପଡ଼ିଛି ବୋଲି କହିଲ କମଳ ଦିଅ ହଁ ଆଗକୁ ଖରା ଆସିବ କହିବ ଆମକୁ ବିଞ୍ଚଣା ଦିଅ ତାପରେ ବର୍ଷା ଆସିବ କହିବ ଆମକୁ ଛତା ଦିଅ ସିଜିନ ନେଇ କହୁଛନ୍ତି ସିଜିନ ନେଇକି କହିବ ଏଠି କ'ଣ ସବୁ ବସିଛ ଆମେ ଏସବୁ ଯୋଜନା କରିବା ପାଇଁ ଏଟା ଗୋଟେ ଗୋଟେ ଖେଳ କରି ନାଇଁ କି ନା କ'ଣ ତାହେଲେ ବାବୁଲାବୁ ତାହେଲେ ତମେ କ'ଣ କହିଲ ଟିକେ ମୁଁ ତାଙ୍କୁ ଯାଇକି ବୁଝେଇଦେଲି କ'ଣ ବୁଝେଇଲ ଟିକେ ସେଇ କଥା କହୁନ ଇଏ ଗଲା ଦୁଇ ବର୍ଷ ହେଲା ଏଇ ଯୋଉ ଶୀତଟା ପଡ଼ୁଛି କାହିଁକି ପଡ଼ୁଛି ଆଉ ଏଥିପାଇଁକା ଦାୟୀ କିଏ ଜାଣିଛ କିଏ ଦାୟୀ କେନ୍ଦ୍ର ବାବୁଲାବୁ ଗୋଟେ ଅଜବ କଥା ନୁହଁ ଶୀତ ଅଧିକା ପଡ଼ିବ ତା ଦେହରେ କେନ୍ଦ୍ର ଦାୟୀ ଇଏ ମୁଁ ଘଟଣା କିଛି ବୁଝିପାରୁନି ଆଉ ଏଥିପାଇଁ କେନ୍ଦ୍ର ଦାୟୀ ଦେଖିଲ ଶୀତ ପଡ଼ିବ ଅଧିକା ତୋର କେନ୍ଦ୍ର ତମେ ବୁଝିଲ କେତେଟା କ'ଣ ବୁଝିପାରୁଛ କଥାଟା କ'ଣ ହେଉଛି ଆମର ଭାରତରେ ଥଣ୍ଡାଟା କୋଉଠି ବେଶୀ ପଡ଼େ ମାନେ ଭାରତରେ ଥଣ୍ଡା ତ ହଁ ଏ ଜାମ୍ମୁ କାଶ୍ମୀର ଆଡ଼େ ତ ବେଶୀ ଥଣ୍ଡା ଆଉ କ'ଣ ବାସ୍ ଜାମ୍ମୁ କାଶ୍ମୀର ହଁ ହଁ ଠିକ ଅଛି ହଁ ଜାମ୍ମୁ କାଶ୍ମୀରକୁ ମିଶେଇଲା କିଏ ଇଏ ଗୋଠରେ ଯେମିତି କାଳି ଗାଈ ଅଲଗା ରୁହେ ଧଳା ଗାଈ ଅଲଗା ରୁହେ ସେମାନେ କ'ଣ ମିଶିଛନ୍ତି କେବେ ମିଶେଇ ନାହାନ୍ତି ଆଉ ସେମାନଙ୍କୁ ଆଣିକି ତମେ ଭାରତରେ ମିଶେଇଲ ଏଇଟା ଗୋଟେ ଖୁସିର ଖବର ନା ଖୁସିର ଖବର କ'ଣ ବା ଖୁସି ଖବର ହଁ ଜାଣିପାରୁନ ସେମାନଙ୍କୁ ଯୋଉ ମିଶେଇଲ ମିଶେଇଲା ପରେ ଯୋଉ ଥଣ୍ଡାଟା ବଢିଲା ବୁଢା ବୁଢ଼ୀ ମଲେ ସେଥିପାଇଁ ଦାୟୀ କିଏ ହେଲା କେନ୍ଦ୍ର ହୟୋ ବାବୁଲାବୁ ହଁ ମୋର ବ୍ୟକ୍ତିଗତ ମତ ହଁ ସେ ଗୁଟ୍କା କମ୍ପାନୀ ବାଲାକୁ ଆଗ ବନ୍ଧା ହବା କଥା ତାପରେ କଥାବାର୍ତ୍ତା କ'ଣ ପାଇଁ ବନ୍ଧା ହବ ଆଉ କ'ଣ ପାଇଁ ବନ୍ଧା ହବନି ହେ ଗୁଟ୍କା ଖାଇକି କିଏ କ'ଣ ମଲା ନା କ'ଣ କେହି ତ ମରିନାହାନ୍ତି ନା ଯଦି ମରିଥାନ୍ତେ ସେଥିପାଇଁ କା ଚିନ୍ତା କରାହେଇଥାନ୍ତା କ'ଣ କରାହବ କ'ଣ ନାହିଁ ଆଉ ଇଏ ତ ସବୁ ଜରି ପଡ଼ିକି ମଲେ ନା ସେଥିପାଇଁ କା କମ୍ପାନୀ ମାଲିକ କାହିଁକି ବନ୍ଧା ହବ ଆଉ ଭଲ ଆଉ ଓ ବାବୁଲାବୁ ଭଲ କଥା କହିଲ ଆଉ ତାହେଲେ କିଏ ବନ୍ଧା ହବ ମତେ କହିବ ଯୋଉମାନେ ଜଳି ପୋଡ଼ିକି ମରିଲେ ସେଇମାନେ ବନ୍ଧା ହେବେ ସେଇ ହାତଟାକୁ ତ ଦୋଛରେ ବାଡ଼େଇଦେଲ ହେ ବାବୁଲାବୁ ଟିକେ ପାଖକୁ ଆଇଲ ପାଖକୁ ଟିକେ ଆଇଲ ମରାଣ ମରାଣ ହାତି କଥା ମରାଣ ନା କ'ଣ ନା ମୁଁ ଯା ସନ୍ଦେହ କରୁଥିଲି ସେ ନୁହଁ ଆଉ କ'ଣ ନା ତମେ ତ କିଛି ତମେ ତାହେଲେ ଏମିତି କଥା କେମିତି ତମ ପାଟିରୁ ବାହାରିଲା ମୁଁ ତ କାହିଁ ଜାଣିପାରୁନି ମାନେ କ'ଣଟା ନାଇଁ ନାଇଁ ଏଥିପାଇଁ ରାଜ୍ୟ ସରକାର କିଛି ବି ଦାୟୀ ନାହିଁ ଅଛି ତଦନ୍ତ ଚାଲିବ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହବ ତାପରେ ଯାଇକି କିଛି ଗୋଟେ ଘଟଣା ଘଟିବ ନା ଆଉ ମତେ କାଇଁ ଏଗୁଡା ସବୁ ଲାଗୁନି କ'ଣ ପାଇଁ ଲାଗୁନି ନାଇଁ କ'ଣ ପାଇଁ ଲାଗୁନି ନାଇଁ ନାଇଁ ମୋ କହିବା କଥା ଯଦି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କାହା ଉପରେ ଗ୍ରହଣ କରିବେ ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ କରାହବ ନା ଆଉ ବାସ୍
ଏଇଠି ପୁରା ହଉଛନ୍ତି ଖୋଜ ରାଜ୍ୟ ସରକାର ଏଇଠି ଦାୟୀ। କ୍ଷେତ୍ରା କ୍ଷେତ୍ରା ଭାଇ, ତମ ବୟସଟାକୁ ମୁଁ ଦେଖୁଛି ଆଗେ, ବୁଝିପାରିଲ ନା? ଯଦି ତମେ ମୋ ଏଜ୍ର ହେଇଥାନ୍ତ ଏତେବେଳକୁ ତମକୁ ଓଲଟେଇ ସାରିଥାନ୍ତି, ବୁଝିପାରିଲ? ଅନେଇଲ ଏ ଯୋଉ ଦୋକାନ ଖଣ୍ଡକ ଦେଇନ ପୁରା ଅନେଇଲ, ଏଟାକୁ ପୁରା ଓଲଟେଇ ପକେଇବି। ହଁ, ସବୁ କଥାରେ କଣ ରାଜ୍ୟ ସରକାରଙ୍କୁ ଦୋଷ ଦେଇଦେଉଛ? ନିଜକୁ କଣ ବୋଲି ଭାବିଛ କି? ଏଣେ କଣ ବୋଲି ଭାବିଛ? ମୁଁ ଦୋଷ ଦବା କଥା ମୁଁ କହୁନି, ମାନେ କଥାଟା ଯେମିତି ପଡ଼ିଛି କାହିଁକି କିଏ କୋଉ ଲୋକ ଦୋଷ ଦବନି କେମିତି ମତେ କହୁନ? ଦୋଷ ଦେଲା ଭଳିଆ କଥାବାର୍ତ୍ତା ସେ କରିଛନ୍ତି। ଚାରିଜଣ ଶ୍ରମିକ ପ୍ରାଣ ହରେଇଲେ, ଏଟା ଛୋଟିଆ କଥା? ମାନେ ଗୁଟକା କମ୍ପାନୀ ବାଲା ମିଠେ ବନ୍ଧା ହବନି, ଏଥିପାଇଁ ଯାଇ କିଏ? କଥା ଶୁଣିଲା ବେଳକୁ ରକ୍ତ ଗରମ ହେଇଯାଉଛି। ତାଙ୍କରି ଗୁଟକା ବିକିକି ନିଜେ ଚଳୁଥିଲ ସେତେବେଳେ ତମକୁ ଆଉ ଦେଖାଗଲାନି ନାଇଁ? କୋଉଠି କଣ ହେଲା ସେଥିପାଇଁ କଣ ରାଜ୍ୟ ସରକାର ଦାୟୀ ହେବେ? ହଁ, ବୁଝିଲ ବାବୁଲା ବାବୁ, ମୁଁ ଏଥିରୁ ଯେତିକି ଯାହା ଜାଣୁଛି ଏଥିରେ ତମର ସବୁ ଯାକ ମୁଖିଆ ହିଁ ଦାୟୀ। ଶୁଣ, ମୁଁ ହେଲି ବାବୁଲା ଜେନା, ସରକାରୀ ଦଳର ୱାନ୍ ପିସ୍ ଟୋକା ବାବୁଲା। ଏ ସତରେ ତମର ବହୁତ ପାଲା, ତମେ ଏମିତି ଦାନ୍ତଟାକୁ ଦେଖିକି କଣ ପାଇଁ କରୁଛ ଏତେ ପାଲା? ଆଉ ତମର ଟୋଟାଲ ଏଇଟା ପିସିରେ ସବୁ ଯାକ ସଂସାର ଚାଲିଛି ତମର। ଆଉ ମାନେ ଏଡ଼ ବଡ଼ ଘଟଣା, ଗୋଟେ କମ୍ପାନୀ ଚାରି ଚାରିଟା ଲୋକ ମରିଗଲେ, ତାଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ତାମାନେ ତାମାନେ କଣ କନଫର୍ମ ପରା ଏଇଟା ପିସି? ଆହୁରି କେତେ ଘଟଣା ଜାଣିଛ କଣ? ତମର ଏଇଥିରେ ଦୁଇଟା ମନ୍ତ୍ରୀ ଏଥିରେ ସଂଶ୍ଲିଷ୍ଟ ଅଛନ୍ତି, ଏଥିରେ ସମ୍ପୃକ୍ତ ଅଛନ୍ତି, ଅଂଶୀଦାର ଅଛନ୍ତି, ଆହୁରି ପାଞ୍ଚଟା ଇଏ 57 ସଚିବ ଆଧାରେ ଅଛନ୍ତି। ବୁଝିପାରିଲ? ଆରେ କହୁଛ ତ କହୁଛ, ମନ୍ତ୍ରୀଙ୍କ ବିଷୟରେ କହିସାରିଲଣି, ତା ଉପରେ 57 ସଚିବଙ୍କ ବିଷୟ କହିପାରେ କହୁଛ? ଆଇଏ ଇଏ ବାବୁ ଲାବୁ, ଇଏ ସତ କହିଦେଲେ ଧୀରେ ଲାଗିଯାଉଛ, ଯେମିତି କାଇଁ ବ୍ୟସ୍ତ ହଉଛ? କଣ ଦଫା ଲାଗିବ ତମେ ଏତେ କଣ ପାଇଁ ଉତରୁଛ? ତମେ ଏତେ କଣ ଉତରୁଛ? ବୁଝିଲ ବାବୁ ଲାବୁ, କଣ ମତେ ସିନା ଟେବୁଲ ବାଡ଼ି ଦେଇକି ମତେ ଚମକେଇ ଦଉଛ? ଆଙ୍ଗେଲ ପରା ସେଇ ଗୋଟିଏ କଣ ଗୋଟିଏ କଣ ପିସି ପିସି ଆଉ କଣ ଅଛି ତମେ ଭାବୁଛ? ଆମ ସରକାର ବା ତାକୁ ଉଠେଇ ସାରିଲେଣି କେବେଠୁ। ବୁଝିଲେ ବାବୁଲା ବାବୁ, ପିସି ଉଠି ଯାଇଛି, ସେଟା କାଗଜ କଲେ ମେରେ। ହଁ, ସରକାରୀ ଲେବୁଲରେ ଯେମିତି ମାନେ ଆଜ ଉଜାଲା ଚାଲିଥିଲା ସେମିତି ଚାଲିଛି। ପିସି ନ ନେଲେ ତମକୁ ନିଦ ହବ, ଶାନ୍ତିରେ ଶୋଇବ ତମେ? କ୍ଷେତ୍ର କହୁ କହୁ ବହୁତ କଥା କହିଯାଉଛ, ତା ଉପରେ କ୍ଷତି ହେଉଛ। ସେମିତି କହିବନି, ମନେ ପକା ଯୋଉ ରୋଡ ମ୍ୟାପ ହେଇଥିଲା 2019 କମ୍ପାନୀ ମାନଙ୍କର ଦୁର୍ଘଟଣା ରୋକିବା ପାଇଁ, କୁଆଡେ ଗଲା? ଆରେ ତମେ ଗୋଟେ କଥା କୁହ, ତମେ ତ ପାନ ବିକିବା ଲୋକ, ପାନ ବିକୁନ, ଏତେ କଥା କଣ ତମେ କହି ହଉଛ ବା? ତମର ଏତେ ସବୁ ପାଇଁ ଟାଇମ ଅଛି? ବାବୁଲା ବାବୁ, ମୁଁ ପାନ ବିକୁଛି ସତ, ମୁଁ ମାନୁଛି ମୁଁ ପାନ ବିକୁଛି, ହେଲେ ମୁଁ ଗୋଟେ ସଚେତନ ନାଗରିକ, ମୋର ବି ଦାୟିତ୍ୱ ଅଛି। ସରକାର କୋଉଠି ଭୁଲ କରୁଛନ୍ତି କୋଉଠି ଠିକ କରୁଛନ୍ତି ସେଟା ପରଖିବା ଆମ ନାଗରିକର ଆମର ପ୍ରଥମ ଦାୟିତ୍ୱ। ଆହାରେ ମୋ ସୁନ୍ଦର କାଳିଆ ଭୁଆ ନାଗରିକ, ଆଉ ସେତିକି ଥାଉ ମନମଣି, ମୁଁ ହେଲି ସରକାରୀ ଦଳର ୱାନ୍ ପିସ୍ ଟୋକା ବାବୁଲା ଜେନା ବାବୁଲା। ଇଏ ବୁଝିଲେ ହେଲା କାଳିଆ ଭୁଆ ମଉସା ମୋର, ବୁଝିଲ? ତମେ ଆମ ସରକାରକୁ ଯେତେ ବ୍ଲେମ୍ କରିବା କଥା କର, କିନ୍ତୁ ଫଳ ମିଳିବ ନାହିଁ, ବୁଝିଲ? ବୁଝିଲ ବାବୁଲା ବାବୁ, କଣ ଯୋଉ ଲାଭ କ୍ଷତି କହିଲ, କ୍ଷତିପୂରଣ ଯୋଉ କହିଲ, ସେଟା ଫରକ ତମକୁ ପଡିବ ନାହିଁ କି ନେତାମାନଙ୍କୁ ପଡିବନି, ଫରକ ପଡିବ ଆମକୁ। ଆମେ ସାଧାରଣ ଜନତା, ଆମେ ସାଧାରଣ ଲୋକ, ପୀଡ଼ିତା ମାନଙ୍କ ପାଇଁ ଆମେ ମାଗୁଛୁ ନ୍ୟାୟ, ନ୍ୟାୟ ମାଗୁଛୁ। ଦବ ଦେଇପାରିବ? କ୍ଷେତ୍ର ଭାଇ ବାହ,
କ'ଣ ନ କହିଲ ତମେ? ବଢ଼ିଆ ଲାଗିଲା, ବିଶ୍ୱାସ କର। ମୁଁ ଭାବୁଛି ଏ ପଞ୍ଚାୟତ ଇଲେକ୍ସନରେ ତମକୁ ଗୋଟେ ଟିକେଟ୍ ଦିଆହବ। ସରପଞ୍ଚ ଗୋଟେ କେଉଁ ଜାଗାରେ ଠିଆ ହବ କୁହ, ତମ ଏରିଆରେ ଠିଆ ହବ କି? କ'ଣ ଭାଷଣ ଦଉଛ ବିଶ୍ୱାସ କର, ମାଇଣ୍ଡ ବ୍ଲୋଇଙ୍ଗ। ଶୁଣ, ତମେ ଯାହା ସବୁ କହିଲନି ମୁଁ ସବୁ ବୁଝୁଛି, ତମେ ଆଉ ଏତେ ପ୍ରାଞ୍ଜଳ ଭାବରେ ମୋତେ ବୁଝାଅନି ହେଲା। ହୋ ବାବୁଲା, କହିଲ ଯେ ଠିକ୍ ଅଛି, ମୁଁ ଯେଉଁ କଥା ବୁଝେଇଲି ତା କ'ଣ ତମେ ବୁଝିପାରିବ? ହଁ, ହିସାବ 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 ରଖିଛ? ଏ 4 ବର୍ଷ ଭିତରେ କେତେ ଶ୍ରମିକ ମଲେଣି ସେ ହିସାବ ରଖିଛ ତମେ? କେତେ ଜଣ ମଲେଣି? କେତେ ଜଣ? 41 ଜଣ ଶ୍ରମିକ ମଲେଣି। ଅଧାରୁ ଅଧିକ ଶ୍ରମିକ ତାଙ୍କର ନ୍ୟାୟ, ତାଙ୍କ କ୍ଷତିପୂରଣ ସେ ମାଗୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ମିଳିନି। କେତେବେଳେ ମିଳିବ? ମିଳିବ ମିଳିବ ମିଳିବ, ବହୁତ ଜଲ୍ଦି ମିଳିବ। ବଦଳିଛି ନ୍ୟାୟ ତ ନିଶ୍ଚୟ ସେ ଦିନେ ନା ଦିନେ ପାଇଯିବେ। ବୁଝିଲେ ବାବୁଲା, କହିଲେ କଥାଟା ଗୋଟେ ଖରାପ ନବନି। ଏଇ ଯେଉଁ କଥା କହୁନ, ଏଇ ଯେଉଁ କଥା ସିକ୍ଚିଲିଆ କଥା, ସେଇ କଥାଟାକୁ ସିକ୍ଚିଲିଆ କଥା କହନ୍ତି। ତମେ ଏଇ ଯେଉଁ ତଦନ୍ତ ପାଇଁ ଦିନେ ନା ଦିନେ ତମ ସରକାର ଫସିବ, ଏଟା ନିରାଟ ସତ୍ୟ। ଶୁଣ, କିଛି ହବ ନାହିଁ, କିଛି ଘଟିବ ନାହିଁ ହେଲା। ଆରେ ଯେତେ ଦିନ ଯାଏ ଏ ଜନତା ଆମ ସାଙ୍ଗରେ ଅଛନ୍ତି ନା, ଆମେ ଏମିତି ସବୁବେଳେ ଜିତୁଥିବୁ। ଜନତା 3 ଅକ୍ଷର ତ ପୁରା ଘୋଚି ଦେଇଛ ଆଉ, ଘୋଚି ଦେଇକି ମୁଣ୍ଡରେ ମାରିଦିଅ, ଚନ୍ଦନ ଭଳିଆ ଟିପି ଦେଇକିରି ଖାଲି ଘିରି ଘିରି ହେତା। ହୟ, ଯେଉଁ କଥା କହିଲ, ଯେଉଁ ଜନତା, ଜନତା କିଏ? ଜନତା କେମିତି ରହିବେ? ଯେଉଁ 4 ପରିବାର ଯେଉଁ ଶ୍ରମିକ ଆଜି ତ ସିଏ ଗଲେଣି ଆଉ ନାହାନ୍ତି, ସିଏ ଯେଉଁ ନ୍ୟାୟ ପାଇଁ, ତାଙ୍କର ଯେଉଁ ମାନେ କ୍ଷତିପୂରଣ ପାଇଁ ସିଏ ଯେଉଁ ନ୍ୟାୟ ମାଗୁଛନ୍ତି, ତାଙ୍କୁ ଯଦି ନ ମିଳିବ ସିଏ ଆପଣଙ୍କ ସାଙ୍ଗରେ ରହିବେ? ହାତ ଗଣତି 2-4 ଯଦି ନ ରହିବେ ଆମର କ'ଣ ଭୋଟ କମିଯିବ ନା ଆମେ ହାରିଯିବୁ? ବା ଦେଖ କିଛି ହଉଛୁ। ମୁଁ ପୁଣି ଥରେ କହୁଛି ବାବୁଲା ବାବୁ, କ'ଣ ସବୁ କଥାକୁ ଭୋଟରେ ମପା ଯାଏ ନାହିଁ କି? ମାପିବା ଉଚିତ ନୁହଁ। ଆଉ କୋଉଥିରେ ମାପିବା କହୁନ, ନିକିତି ଫିକିତି ଆଣ ମାପିବା, ନହେଲେ ୱେଟ ମେସିନ ଆଣ ସେଇଥିରେ ମାପିବା। ପରିସ୍ଥିତି ଯାଇ କୁଆଡ଼େ ହେଲାଣି, ତମେ ମୋରି କଥାଟାକୁ ଖାଲି ଠେସା ମାରୁଛ, ଖାଲି ଠସିଲି କରୁଛ। ହଁ, ଥରେ ଭାବ, ଥରେ ତମେ ଜାଣିଛ ଏବେ ରାଜ୍ୟରେ 545 କମ୍ପାନୀ କ୍ଷତିଗ୍ରସ୍ତ ଚାଲିଛି, ମାନେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି। କୌଣସି କମ୍ପାନୀ ମାଲିକର ନିଘା ନାହିଁ, ନା କୌଣସି ରାଜ୍ୟ ସରକାର ସେଥିରେ ହସ୍ତକ୍ଷେପ କରୁନାହାନ୍ତି କି ତାକୁ ମାନେ ନଜର ବି ଦେଉନାହାନ୍ତି। କୋଉଭଳିଆ କଥା ଦେଖ, ସେ ଏ କଥା ଭାବିଲା ବେଳକୁ ମୋତେ ଖରାପ ଲାଗୁଛି। ଆଉ ଗୋଟେ ମଞ୍ଜି କଥା ଜାଣିଛ, ଏବେ 35 କମ୍ପାନୀ ଦୁର୍ଘଟଣାରେ ଚାଲିଛି, କେତେବେଳେ କ'ଣ ହବ କେହି କହିପାରିବେନି। ଏଇଠି ଅଳ୍ପ ଦିନ ତଳେ ମୋ ପୁଅ ଗୋଟେ କମ୍ପାନୀରେ ଥିଲା, ହଁ, କଣରୁ ଛାତ ଏମିତି ଭଡ଼କିନି ପଡ଼ିଗଲା। ଫୋନ୍ରେ କହିଲା, ବାପା ଆଉ ଇଏ କଣରୁ କ'ଣ ଛାତ ଛାଡ଼ିଲାଣି? ମୁଁ କହିଲି ମୋର ଦରକାର ନାହିଁ, ମୋର ପୁଅ ଦରକାର, ତୁ ପଳେଇ ଆଇଲୁ। ଚିନ୍ତା କରନ୍ତୁ, ଯଦି ମୁଁ ନେଇଯାଉଛି ଅଲଗା ଲୋକ ଆଣିବେ, କାହାର ପଇସା ଦରକାର ଥିବ, ବାପା ତୁ ସେଠି କାଠେଇ କୁଟେଇକି ରହ, ହେଠୁ ଅବସ୍ଥା ଯିବ, ଜୀବନ ପଳେଇବ, ଏଇଟା କିଏ ଦାୟୀ? ଏଥିପାଇଁ କିଏ ଦାୟୀ ମୋତେ କହିଲେ? ଏଇଟା ଏଇଟା ବଡ଼ କମ୍ପାନୀ କରୁଛ, ରାଜ୍ୟ ସରକାର ମାନେ କ'ଣ କହିବ? ଆଉ ଖାଲି ବିଶି ନେଲା ବେଳକୁ ଯଥା ରାବଣିଷ ମନ୍ଦ ଧରି ପୁରା ହାତ ମିଳେଇ ଦେବେ ଆଉ। ଆଚ୍ଛା କ୍ଷେତ୍ରାଇ, ଏ ପାନ ଦୋକାନ ଖଣ୍ଡକ କରିଛ, କିନ୍ତୁ ରାଜ୍ୟ ସରକାରଙ୍କର ଆଉ ରାଜ୍ୟରେ କ'ଣ ସବୁ ଚାଲିଛି, ଦୁଃଖ ସୁଖ ସବୁ ତମେ ବୁଝୁଥିବ ନା? ମାର୍କା ମରା ବୁଝୁଥିବ। ଥରେ ଭାବିଲ ଏଇ ଘଟଣାକୁ ଟିକେ, ଥରେ ଭାବ ଏଇ ଗୁଟ୍କା କମ୍ପାନୀ ଓଡ଼ିଶାରୁ କେତେ ଟଙ୍କା ନେଉଛି, ସେଇ କମ୍ପାନୀରେ ଏଇ ଓଡ଼ିଆ ଶ୍ରମିକମାନେ କାମ କରୁଛନ୍ତି, ଝାଳ ନାଳ ତାଙ୍କ ପରିଶ୍ରମ ଏକ କରିଦେଉଛନ୍ତି। ହଁ, କେତେ ଟଙ୍କା ପାଉଛନ୍ତି କହିଲ? କେତେ ଟଙ୍କା ପାଉଛନ୍ତି? ତା ଭିତରେ ସିଏ ତାଙ୍କ ଜୀବନ ଦେଇ ଦେଉଛନ୍ତି। ଥରେ ଏଇ କମ୍ପାନୀ ମାଲିକ ବୁଝୁଛି ନା ରାଜ୍ୟ ସରକାର ବୁଝୁଛି? ହଁ, ନାଇଁ ନାଇଁ, ଯଦି ବାଇଚାନ୍ସ ଇନକେସ୍ ତାଙ୍କ ପରିବାରର କିଛି କ୍ଷତିପୂରଣ ମାନେ କ୍ଷତି ହେଇଗଲା, ଏଇ କ୍ଷତିପୂରଣ ଦେବ କିଏ? କାଇଁ ଟିକେ ଦୟା ହଉନି ମନରେ? ହଁ, ସେଇ କଥା ଟିକେ ଥରେ ହେଲେ ଭାବୁନ, 4 କମ୍ପାନୀରେ ଜଳିକିରି ମାନେ ମରିଗଲେ ତାଙ୍କ ମନରେ କିଛି ନାହିଁ, ମାନେ ତମର କିଛି ବି ନାହିଁ, ମାନେ କାଠ ନା ପାଷାଣ ନା କ'ଣ ତମେ? ହଁ, ତମ କାନରେ ଆଉ କାହିଁ ପଶିବ, ଠିକ କଥା କହିଲି ପରା, କାନ କୁଣ୍ଡେଇ ହବ ତମେ। ଛି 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 ଛି, ପାଖକୁ ଆସୁନ। ଏ ଅବାଗିଆ ଲୋକ କି ତମେ? ଇଏ ମତେ ଇଏ ଯେ ଏତେ କଥାଟା ଶୁଣେଇ ଦେଇଗଲ,
ମାନେ ମୋ କାନଟା ପୁରା ଦେଲ ଛାଡ଼ିଦେଲ ପୁରା ଫଟେଇ ଦେଲ। ଏସବୁ କଥା ଗୁଡ଼ା ମୋତେ କହିଲେ କ'ଣ ହବ କୁହନି, ମୋତେ କହିଲେ କିଛି ହବନି। ତମର ଯାହା କହିବାର ଅଛି ତମେ ଆମ ମୁଖିଆଙ୍କୁ କୁହ, ସିଏ ଶୁଣିବେ ତମ କଥା। ତାଙ୍କ କାନରେ ପକାଅ, ମୋ କାନରେ କାହିଁ ପକାଉଛ? ବୁଝିଲ ବାବୁଲା ବାବୁ, କ'ଣ ସିଏ ବାହାରୁ ଆଇଛନ୍ତି, ସେ ତ ଇଂଲିଶ କହୁଛନ୍ତି, ଆମେ ଓଡ଼ିଆ କହିଲେ କୋଉ ତାଙ୍କ କାନରେ ସିଏ ପଶିବ ନା, ସିଏ ଆମ କଥା ବୁଝିବେ କୋଉ, ଆମେ କୋଉ ଇଂଲିଶ ଶିଖିଛୁ? ଯଦି ତମର ଏତେ ଇଏ ହଉଛି ଆମ କଥା ଶୁଣୁଛ, ତମେ ଟିକେ ଇଂଲିଶ ଜାଣିଛ, ଟିକେ କହୁନ ତାଙ୍କ କାନରେ ପକଉନ। ବୁଝିଲ, ମୁଁ କନଫର୍ମ ସିଏ ଆମ ଓଡ଼ିଆଙ୍କ କଥା କିଛି ବୁଝିବେନି। ତମେ ଏଇ କଥା ଶୁଣିଲେ ତମର ହାର୍ଟ ଆଟାକ୍ ହେଇଯିବ। କ'ଣ ଏଇ ଯୋଉ ପିସି ମିଳୁନାହିଁ, ଏଇ ପିସିରୁ ଗୋଟେ ବଡ଼ ଭାଗଟାଏ ତମ ମୁଖିଆଙ୍କ ପକେଟକୁ ଯାଉଛି। ଆଉ ତମେ ଖରାପ ହେବ, ଏଇଟା କିନ୍ତୁ ସତ। କି କଥା? ଆରେ ହେ, କିଛି ନ କହିଲା ଗୋଟେ ବଢି ଚଢି କଥାବାର୍ତ୍ତା କରୁଛ। ବୁଝିଲ ବାବୁଲା ବାବୁ, ସେମିତି କହିବା କଥା ନୁହଁ, କିନ୍ତୁ ବିଶ୍ୱାସ କର, ଏ ଯୋଉ ବ୍ରହ୍ମ ଏମିତି ଜଳୁଛି, ଏ କହିବାକୁ ବାଧ୍ୟ ଆମେ, ସମସ୍ତେ କହିବେ କଥା ବାଟକୁ ପଡ଼ିଛି। ଆଜିକାଲି ସେଇଭଳିଆ ପ୍ରଶ୍ନ ଯିଏ କରୁଛି ବେଳେ ବେଳେ କୌଶଳ ଉପାୟ କରିକି ତା ମୁହଁଟାକୁ ବନ୍ଦ କରିଦେଉଛନ୍ତି। ସବୁ ମିଛ କଥା ହେଲା, ଅଇଓ ମିଛ କଥା, ଯିଏ ବିରୋଧ କରୁଛି ତାକୁ ପୁରା ହାଣି ଦେଉଛନ୍ତି। ଶୁଣ, ଯିଏ କୌଣସି କଥାକୁ କିଛି ବୁଝାସୁଝା କରେନି ମୂର୍ଖ, ତାକୁ ମଦ ଦେଇକିରି ମଦୁଆ କରିଦିଆଯାଉଛି। ଫାଲତୁ କଥା, ଅଇଓ ଯୋଉମାନେ ଚାମଚା ଅଛନ୍ତି ଚାମଚାଗିରି କରୁଛନ୍ତି, ପାଠ ସାଠ ଦୁଇ ଅକ୍ଷର ତାଙ୍କୁ ମାଲୁମ ନାହିଁ, ଓଡ଼ିଆ ତ ଓଡ଼ିଆ ତ ଓଡ଼ିଆ, ସେ ଆଠ ହଉ ଇଂଲିଶ କିଛି ଦୀପଦ ଶୁଣି ଦେଇକିରି ହିନ୍ଦୀ ଟିକେ ଇଏ କରିଦେଇକିରି ଏଇଠି ଆଣ୍ଡ ବାଏ ଗୋ ଦିସ ଇଏ ଜାତିଙ୍ଗ ସାତିଙ୍ଗ ଏଇ ଗୁରାକ କହିଦେଉଛନ୍ତି, ଚାମଚା କରୁଛନ୍ତି। ଆଉ ଇଏ ତ ଚାମଚା କଲାବେଳକୁ ତାଙ୍କ ନିଶ ମୋଡ଼ିକିରି ତାଙ୍କର ତ ଆହୁରି ସବୁ ଫୁଲି ଫୁଲି ଯାଉଛି, ନଈ ବଡ଼ି ଯେମିତି ଫୁଲୁଛି ସେମିତି ଫୁଲିକିରି ଫାଟିବ, ତାଙ୍କୁ ହଉଠୁ କ'ଣ କରୁଛନ୍ତି କୋଟିପତି କରୋଡ଼ପତି କରିଦେଲେ ହେଲା, ନଅ ନଅଟା ପ୍ଲଟ ପକେଇଲେଣି ଭୁବନେଶ୍ୱରରେ, ଲଜ୍ଜା ନାହିଁ ତମକୁ? ତା ମାନେ ତମେ କହିବା କଥା ମୁଁ ହଉଛି ଚାମଚା, କିଛି ନ କହିଲାରୁ ବଢି ଚଢିକି ବହୁତ କଥାବାର୍ତ୍ତା। ଆରେ ସରକାରୀ ଦଳର ୱାନ୍ ପିସ୍ ଟୋକା ବାବୁଲା ଜେନା ବାବୁଲା। ବୁଝିଲେ ହେଲା।